ପ୍ରଚାରରେ ବୁଲିଲେ ରାହୁଲଙ୍କ ଡୁପ୍ଲିକେଟ୍। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲଙ୍କ ଡୁପ୍ଲିକେଟ୍ଙ୍କ ପ୍ରଚାର। ଏମିତି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଆସାମ ସିଏମ୍ ହିମନ୍ତ ବିଶ୍ୱ ଶର୍ମା। ଡୁପ୍ଲିକେଟ୍ଙ୍କର ନାଁ ଏବଂ ଠିକଣା ଆଣିବେ ସାମ୍ନାକୁ। आपका सामने जो राहुल गांधी को दिखाई देते वो राहुल नहीं होता। राहुल अंदर में 8 लोगों को बैठने का एक उनका कमरा है, वो कमरा में बैठता है, बाहर ही यूज ए बॉडी डबल, दैट इज द क्वेश्चन। निकट रे राहुल गांधी आसाम रे भारत जोड़ो न्याय यात्रा आयोजन करथिले, एथिरे से शामिल होई कांग्रेस रो मंग धरथिले। ହେଲେ ଏବେ ସେ ନିଜେ ଉପସ୍ଥିତ ଥିଲେ ନା ତାଙ୍କ ସ୍ଥାନରେ ଡୁପ୍ଲିକେଟ୍ ପଠାଇଥିଲେ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଏବେ ଆସାମ ମୁଖ୍ୟମନ୍ତ୍ରୀ କରିଛନ୍ତି ଖୁଲାସା। ଯେ ଲୋକକୁ ଆପ୍ ଲୋକ ଫଟୋ ଖିଚ୍ତା ହେ ରାହୁଲ ରାହୁଲ ବୁଲ କେ ତ ଇଏ ଇଣ୍ଡିଆ ଟୁଡେ ଏନି ହାଜ୍ ଟ୍ୱିଟେଡ୍ କି ଇଜ୍ ରାହୁଲ ଗାନ୍ଧିଜ୍ ବଡି ଡବଲ୍ ପାର୍ଟ ଅଫ୍ ଭାରତ ଜୋଡ଼ୋ ଯାତ୍ରା। ଇଏ ଟୁ ଏକ ଇସ୍ୟୁ ଫୋନ और आप देखो ये नाम के लिए ये सब यात्रा है। ये फोटो देखो यार, जैसे रहा ऐसे फाइव स्टार में रहने से तो हम ही खुश हो जाता था। आसाम सीएम हिमंत विश्व शर्मा कहिछंती से खूब शीघ्र राहुल गांधी को डुप्लिकेट कर नाम एवं ठिकणा प्रकाश करबे। आसाम रे राहुल गांधी को नेतृत्व रे भारत जोड़ो न्याय यात्रा समय रे राहुल गांधी को बदल रे तांकर डुप्लिकेट को व्यवहार करा जैतला बोली हिमंत अभियोग करिछंती। ବର୍ତ୍ତମାନ ଯେତେବେଳେ ତାଙ୍କୁ ତାଙ୍କ ଦାବି ବିଷୟରେ ପଚରାଯାଇଥିଲା ସେ କହିଛନ୍ତି ଖୁବ୍ ଶୀଘ୍ର ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଏବଂ ଠିକଣା ବିଷୟରେ ସେ ସୂଚନା ଦେବେ, କେବଳ କିଛି ଦିନ ଅପେକ୍ଷା କର। ସେପଟେ ଆସାମ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ନୂଆ ନୁହେଁ। ଅନେକ ସମୟରେ ଯମଜ ସନ୍ତାନକୁ ନେଇ ଆମେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ। ଜାଁଳା ପୁଅ ହୁଅନ୍ତୁ କି ଝିଅ, ସେମାନଙ୍କୁ ପ୍ରଥମ ଥର ଦେଖିବା ପରେ ଯେ କେହି ବି ବୋକା ବନିବା ସ୍ୱାଭାବିକ। ନିକଟରେ ଏପରି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କଂଗ୍ରେସ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ସହ। ରାହୁଲଙ୍କ ପରି ଅବିକଳ ଚେହେରାଧାରୀ ଜଣେ ଯୁବକ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇ ଦର୍ଶକଙ୍କୁ ବୋକା ବନାଇ ଦେଇଥିଲେ। ତେବେ ଭାରତ ଯୋଡ଼ ଯାତ୍ରାରେ ଯୋଡ଼ି ହୋଇଥିବା ରାହୁଲଙ୍କ ଜେରସ୍କପି ଯୁବକ ଏବେ ସୋସିଆଲ ମିଡ଼ିଆରେ ଖୁସି ବାଣ୍ଟୁଛନ୍ତି। ଉକ୍ତ ଯୁବକଙ୍କ ନାମ ହେଉଛି ଫୈସଲ ଚୌଧୁରୀ ଓ ସେ ରାହୁଲଙ୍କ ପରି ଟି ସାର୍ଟ ପିନ୍ଧିବା ସହ ଅଳ୍ପ ଦାଢ଼ି ରଖିଛନ୍ତି। ଫୈସଲଙ୍କୁ ଯିଏ ଦେଖୁଛି କହୁଛି ଦୁଇ ଜଣ ରାହୁଲ କୁଆଡ଼ୁ ଆସିଲେ। ଉତ୍ତରପ୍ରଦେଶର ବାଗପତ ରାସ୍ତାରେ ମେରଠ ଆଡ଼କୁ ଯାତ୍ରା ସମୟରେ ଏହି ଡୁପ୍ଲିକେଟ୍ ରାହୁଲଙ୍କୁ ଦେଖିବାକୁ ମିଳିଥିଲା। मैं कल भी चला था कुछ देर और आज भी चला हूँ। आज तो मैं सुबह से चल रहा हूँ, कल मैं दोपहर से बाद में चला था। देखो राहुल गांधी जब बुलाते हैं तो अच्छा लगता है, क्योंकि हम भी उनके कॉपी हैं और उनके सबसे बड़ी बात यह है हम उनकी पार्टी के कार्यकर्ता हैं। भारत जोड़ो यात्रा चल रही, बहुत अच्छा मैसेज जाएगा इससे। ये नफरत के खिलाफ है और इसमें जो है जो बेरोजगारी के मुद्दे उठ रहे हैं, नफरत के मुद्दे उठ रहे हैं और किसानों के मुद्दे उठ रहे हैं। सबसे बड़ा मुद्दा जो है बेरोजगारी और किसान का है। ତେବେ ରାହୁଲଙ୍କ ଡୁପ୍ଲିକେଟ୍କୁ ନେଇ ରାଜନୀତି ସରଗରମ। ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ନେତା ନିଜେ ନ ଆସି ନକଲି ପଠାଇବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଆସାମ ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ବଡ଼ ଅଭିଯୋଗ ଲଗାଇଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।